ସମ୍ବିତ ପାତ୍ର ନିର୍ବୋଧ ଲୋକ ଜଣେ ସମ୍ବିତ ପାତ୍ର ନିର୍ବୋଧ ଲୋକ ଜଣେ ସମ୍ବିତ ପାତ୍ର ନିର୍ବୋଧ ଲୋକ ଜଣେ ଦେଖନ୍ତୁ, ମୋଦି ତ ଟଙ୍କା ପଠାଉଛନ୍ତି ଘର ପାଇଁ, ନବୀନ ବାବୁ ଚୋରି କରିନେଉଛନ୍ତି, ଖାଇ ନେଉଛନ୍ତି। 42 ଲକ୍ଷ ଗରିବ ଲୋକମାନଙ୍କୁ ଓଡ଼ିଶାରେ ଆମେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ଆଜି କ୍ୟାସ୍ କନେକ୍ସନ୍ ପହଞ୍ଚାଇଛୁ। ସମ୍ବିତ ପାତ୍ର ନିର୍ବୋଧ ଲୋକ ଜଣେ। ମୁଁ ତାଙ୍କ ମୁଖ୍ୟମନ୍ତ୍ରୀଙ୍କୁ କହିଥିଲି ଯେ ମୁଖ୍ୟମନ୍ତ୍ରୀ ମହାଶୟ, ଆପଣ ଦିନ ଜାଗା ସମୟ ସ୍ଥିର କରିବେ ଓଡ଼ିଶାର କେଉଁ ଅଞ୍ଚଳକୁ ଯିବା ପାଇଁ, ମୁଁ ଆପଣଙ୍କ ସାଙ୍ଗରେ ଯିବି, ଆପଣ ନିଷ୍ପତ୍ତି କରିବେ। ଆମେ ସେ ଗାଁରେ ଉଜ୍ଜ୍ୱଳା ହିତାଧିକାରୀ ଘରକୁ ଯିବା, ତାର ଅନୁଭବ ଶୁଣିବା, ତା ଘରେ ଚା ପିଇକି ଆସିବା। ଏ ନିର୍ବୋଧ କି ତାଙ୍କର ପିଲା ଆଜି ନବୀନ ପଟ୍ଟନାୟକଙ୍କୁ ହଟେଇବା, ପ୍ରଜାତାନ୍ତ୍ରିକ ତରିକାରେ ଭୋଟରେ ପରାଜୟ କରିକି ବିଜୁ ଜନତା ଦଳର ଦୁର୍ନୀତିଗ୍ରସ୍ତ ଏ ଆନାକୋଣ୍ଡାମାନଙ୍କ ସରକାରକୁ ପରାଜିତ କରିବା, ଏଇଟା ଆଜି ଆମର ପ୍ରାଥମିକତା। ଯେଉଁମାନେ ଓଡ଼ିଆ ଲୋକମାନଙ୍କର ତଣ୍ଟି ଚିପୁଛନ୍ତି, ରକ୍ତ ଶୋଷୁଛନ୍ତି, ସେଇମାନେ ହିଁ ହେଲେ ଆନାକୋଣ୍ଡା। ଦୁର୍ନୀତିଗ୍ରସ୍ତ ଲୋକମାନେ ହେଲେ ବିଜୁ ଜନତା ଦଳର ଆନାକୋଣ୍ଡା।